ଲସାଗୁ ଆଉ ଗସାଗୁ ନିର୍ଣ୍ଣୟ ପାଇଁ ଆମେ କାର୍ଯ୍ୟଫାତ 14ର ସାହାଯ୍ୟ ନେବା, ଯାହା ଆମେ ଉତ୍ଥାନ ଗଣିତ 2 ଷଷ୍ଠ ଶ୍ରେଣୀ ସେ ବହିରୁ ଆମେ ପାଇପାରିବା। କାର୍ଯ୍ୟଫାତ 14, এই କାର୍ଯ୍ୟଫାତ 14ରେ 24 ଆଉ 36ର ଲସାଗୁ ଆଉ ଗସାଗୁ ନିର୍ଣ୍ଣୟ ପଦ୍ଧତିଟି ବା କୌଶଳଟି ଦେଇଛି, ଯେଉଁଥିରେ ଗୁଣ ନିୟୋଗ ମାଧ୍ୟମରେ ଏବଂ ଭାଗ କ୍ରିୟା ମାଧ୍ୟମରେ କିଭଳି ନିର୍ଣ୍ଣୟ କରାଯିବ ଗସାଗୁ ଲସାଗୁ ତା ବିଷୟରେ ଏଥିରେ ସେ ଦେଇଛି। ଭାଗ କ୍ରିୟା ମାଧ୍ୟମରେ ଲସାଗୁ ବା ଗସାଗୁ ନିର୍ଣ୍ଣୟ। ଦେଖ, କାର୍ଯ୍ୟପତ୍ର ବାଁ ପଟେ 24 ଲେଖିଛି ଏବଂ ଡାହାଣ ପଟେ 36 ଲେଖିଛି। ପ୍ରଥମେ 24 କଥା ଚିନ୍ତା କରିବା। 24କୁ 2ରେ ଭାଗ କରିଛି, ଆମେ ପାଇଲେ 12। 12କୁ ପୁଣି 2ରେ ଭାଗ କଲେ ପାଇଲେ 6, ଏବଂ 6କୁ 2ରେ ଭାଗ କଲେ ଭାଗ ଶେଷ ପାଇଲେ 3। ସେଇଭଳି 36 କଥା ଡାହାଣ ପଟେ ଦେଖିବା। 36କୁ 2ରେ ଭାଗ କରିଛି, ପାଇଛେ ଆମେ 18। 18କୁ ପୁଣି 2 ଭାଗ କରିଲେ ପାଇଲେ 9। 9କୁ ଆଉ 2ରେ ଭାଗ କରି ହେବନି, ତେଣୁ 3 ଭାଗ କଲେ, ଭାଗ କଲା ପରେ ଭାଗ ଶେଷ ପାଇଲେ 3। ଦେଖ, 24ର ଭାଗ ଶେଷ ହେଲା 3 ଆଉ 36ର ଭାଗ ଶେଷ ହେଲା ମଧ୍ୟ 3। ତାପରେ ଆମେ ଦେଖିଦେବା, ତାକୁ ସଜେଇ ଦେବା। 24ର 2ଟି 3 ଏବଂ 36ରେ 2ଟି 2। 24ରେ 1 3 ଏବଂ 36ରେ ହେଉଛି 2ଟି 3। ଆମେ ବର୍ତ୍ତମାନ ଯୋଡ଼ି କରିବା। 24ରେ 1 2 ଏବଂ 36ରେ 1 2, 24ରେ 1 2, 36ରେ 1 2। ଏଇଭଳି ଭାବରେ ଯଦି ଏଇଭଳି ଭାବରେ ଆମେ ଯୋଡ଼ି କରିବା, ତାହେଲେ 24 36ରୁ ଯେଉଁ 2 ମାନଙ୍କୁ ନେଇକି ହେଲା 2 ଯୋଡ଼ା। ସେହିପରି 24ରୁ 1 3, 36ରୁ 1 3 ନେଇକି ଆମେ ମଧ୍ୟ 3ର 1 ଯୋଡ଼ା କରିପାରିବା। ମାନେ ତଳେ ଯେଉଁ ଦେଇଛି 2ଟି ବୃତ୍ତ, ଛନ୍ଦାଛନ୍ଦି କରି ଦେଇଛି ବୃତ୍ତ, ତାକୁ ଦେଖିପାରିବ। ସେଠି ବାଁ ପଟ ବୃତ୍ତରେ 3ଟି 2 ଏବଂ 1 3, ଡାହାଣ ପଟ ବୃତ୍ତରେ 2ଟି 2 ଏବଂ 2ଟି 3। ତାହେଲେ ଯୋଡ଼ି ହେଇଗଲେ କେଉଁମାନେ ନା 2ଟି 2 ଯୋଡ଼ି ହେଇଗଲେ ଆଉ 2ଟି 3 ଯୋଡ଼ି ହେଇଗଲେ। ଦେଖ, 1 3 ଡାହାଣ ପଟେ ବଳି ପଡ଼ିଛି ଏବଂ 1 2 ବାଁ ପଟେ ବଳି ପଡ଼ିଛି। ତାହେଲେ ଯେଉଁମାନେ ଭିତରେ ରହିଗଲେ, ଛନ୍ଦ ଭିତରେ ରହିଗଲେ, ବୃତ୍ତ ଛନ୍ଦ ଭିତରେ କିଏ କିଏ ରହିଲେ ନା 2 2 ଆଉ 3। କାହିଁକି ଏଇ ଛନ୍ଦ ଭିତରେ ସେମାନେ ଅଛନ୍ତି ନା ଏମାନେ ଯୋଡ଼ି ତିଆରି କରିଛନ୍ତି, ପ୍ରତ୍ୟେକ 2ଟାରୁ 1 ଲେଖାଏଁ ନେଇଛି। ତାହେଲେ 2 ଯୋଡ଼ା 2 ଆଉ 1 ଯୋଡ଼ା ହେଲା 3। ତାହେଲେ 2 ଗୁଣନ 2 ଗୁଣନ 3 ସମାନ ହେଲା କେତେ? 12। ତାହା ହେଉଛି ଯେଉଁଟା ଛନ୍ଦ ଭିତରେ ରହିଛନ୍ତି, ସେଇଟା ହେଉଛି ଆମର ଗସାଗୁ। ଆଉ ବାକି ଯାହା ରହିଗଲେ ବାହାରେ ରହିଗଲେ ଯୋଡ଼ି ବାଦେ, ତାହେଲେ ଯୋଡ଼ି ହେଇଗଲେ କିଏ କିଏ? ଦେଖ, ଏପଟେ ଅଛି 1 2, ଭିତରେ ଅଛି 2ଟି 2, ଏପଟେ 3ଟି 2 ଏବଂ ଏପଟେ ଭିତରେ 1 3 ଆଉ ବାହାରେ 1 3। ତେଣୁ ସବୁ ତ ଗୁଣି ଦେଲା ପରେ ହେଇଗଲା କେତେ? ତଳେ ଦେଖ, ସବୁଜ ରଙ୍ଗରେ ଲେଖାଯାଇଛି, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ସମାନ ହେଲା 72। ତାହେଲେ 72 ହେଲା ଆମର ଲସାଗୁ, ଗସାଗୁ ହେଲା 12। ତାହେଲେ ଇଏ ହେଲା ଆମର ଭାଗ କ୍ରିୟା ମାଧ୍ୟମରେ ଲସାଗୁ ଏବଂ ଗସାଗୁ ନିର୍ଣ୍ଣୟ। ଏକା ବଳକେ 2ଟି ସଂଖ୍ୟାର ଲସାଗୁ ଆଉ ଗସାଗୁ କିଭଳି ଆମେ ନିର୍ଣ୍ଣୟ କରିପାରୁଛେ, ତାହା ଆମେ ଜାଣିଲେ। ୟା ପରେ ଆଉ ଗୋଟିଏ କୌଶଳ ଅଛି, ତାହା ତୁମେ ଦେଖିପାରୁଛ। ଇଏ ଗଲା ଆମର 2 2 ଭାଗ କରିକିରି ଇଏ ଗୋଟେ କୌଶଳ ଗଲା, ଏବଂ ଆଉ ଗୋଟେ କୌଶଳ ତୁମେ ମୋବାଇଲ ପର୍ଦ୍ଦାରେ ଦେଖ। ଦେଖ, ପ୍ରଥମେ ଆମେ ଲେଖିଛେ 24 ଏବଂ 36, କମା ଦେଇକି ଲେଖିଦେଲେ ଏବଂ ତା ତଳେ ଗୋଟିଏ ଗାର ଦେଲେ। ବାଁ ପଟେ 2 ଦ୍ୱାରା ଭାଗ କଲେ। 24କୁ 2ରେ ଭାଗ କଲେ ବାହାରିଲା ଭାଗଫଳ ପାଇଲା 12, ତା 24 ତଳେ ଲେଖିଲେ। ଏବଂ ସେଇ 2କୁ 36 ଦ୍ୱାରା ଭାଗ କଲେ ଭାଗଫଳ ମିଳିଲା 18, ତାକୁ 36 ତଳେ ଲେଖିଲେ। ପୁଣି 12 36 ଆମର 2 ଭାଗ କରିହେବ, ତେଣୁ ବାଁ ପଟେ 2 ଲେଖିଲେ। 2କୁ 12, 12 ଦ୍ୱାରା, 12କୁ 2 ଦ୍ୱାରା ହରିଲା ଫଳରେ ପାଇଲେ 12 6, ଅର୍ଥାତ୍ 12 ତଳେ 6 ଲେଖିଛେ। ସେଭଳି 18କୁ 2ରେ ଭାଗ କଲା ପରେ ଆମେ ପାଇଲେ 9, 18 ତଳେ ଲେଖିଛେ। ଇଏ ଗଲା 2 2 ଦ୍ୱାରା ଭାଗ ହେଇଗଲା 2 ଥର। ତାପରେ ଆସିଗଲେ 6 ଆଉ 9 ଅଛି। 6 9 କିଭଳି ଭାଗ ହେବେ? 2 ଦ୍ୱାରା ଯଦି 6 ଭାଗ ହେଉଛି, କିନ୍ତୁ 9 ଭାଗ ହେଉନି। ତେଣୁ ଆମେ 3 ଦ୍ୱାରା 6 ଆଉ 9କୁ ଭାଗ କଲେ 6 3 ଦ୍ୱାରା ଭାଗ ହୋଇ ଭାଗ ଶେଷ ପଡ଼ିବ 2, ଆଉ 9 3 ଦ୍ୱାରା ଭାଗ ହୋଇ ଭାଗ ଶେଷ ପଡ଼ିବ 3। ବାମ ପାର୍ଶ୍ୱ ଧଳା ଘରେ ଥିବା 2 2 ଆଉ 3ର ଗୁଣଫଳ ହେଲା 12, ଯାହା ହେଉଛି 24 36ର ଗସାଗୁ। ସେଭଳି ଭାବରେ ବାମ ପଟର ଧଳା ଘର ଏବଂ ତଳେ ପଟେ ଥିବା ଧଳା ଘରର ସମସ୍ତ ସଂଖ୍ୟାକୁ ଯଦି ଗୁଣିଦେବା, 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3 ସେମାନେ 72, ଯାହା ହେଉଛି 24 ଆଉ 36ର ଲସାଗୁ। ତେବେ ଆମେ ଭଲ ଭାବରେ ବୁଝିପାରିଲେ ଯେ 24 ଆଉ 36ର ଗସାଗୁ ହେଲା 12। ଯଦି ତାର ଲସାଗୁ ହେବ, ତାହେଲେ 2 ଗୁଣନ 2 ଗୁଣନ 3, ତଳେ ଅଛନ୍ତି 2 ଆଉ 3 ଅଛି, ତେଣୁ ବାଁ ପଟ ବକ୍ସର ତିନିଟା ସଂଖ୍ୟା ଆଉ ତଳେ ଯେଉଁ ବଳିଗଲେ ଦୁଇଟା ସଂଖ୍ୟା, ସେ ସମସ୍ତଙ୍କୁ ଯଦି ଗୁଣିଦେବା, 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3 ସମାନ ହେଲା କେତେ ନା 2 ଦୁଗୁଣି 4, 4 ଦୁଗୁଣି 4 ତିରିକି 12, 12 ଦୁଗୁଣି 24 ଆଉ 24 ତିରିକି 72। ତାହେଲେ ପ୍ରଥମେ ଯେଉଁ ଆମେ କୌଶଳଟି ବ୍ୟବହାର କରିଥିଲେ ବା ଯେଉଁ ପ୍ରଣାଳୀ ବ୍ୟବହାର କରିଥିଲେ, ସେଠି ମଧ୍ୟ 24 ଆଉ 36ର ଗସାଗୁ ହେଇଥିଲା 12 ଏବଂ ଲସାଗୁ ବାହାରିଥିଲା 72। ଆଉ ଏଇ ଯେଉଁ କୌଶଳଟି ଆମେ ଯେଉଁ କଲେ, ସ୍ତମ୍ଭାକାରରେ ଯେଉଁ ଭାଗ କଲେ, ସମାନ ସମାନ ଭାଗ କଲେ ଏବଂ ଯାହା ବଳିଗଲା ସେମାନଙ୍କୁ ନେଇକି ମଧ୍ୟ ଏଇ ପ୍ରଣାଳୀ ମାଧ୍ୟମରେ ମଧ୍ୟ ଆମେ ଗସାଗୁ ପାଇଲେ ସେଇ 12 ଏବଂ ଲସାଗୁ ମଧ୍ୟ ପାଇଲେ 72। ତେବେ ପିଲାମାନେ, ତୁମେ ତ ଦୁଇଟି ପ୍ରଣାଳୀ ଜାଣିଲ। ଏଇ ଦୁଇଟା ପ୍ରଣାଳୀ ଯେଉଁ ଭାଗ କ୍ରିୟା ମାଧ୍ୟମରେ ଆମେ ଲସାଗୁ ଆଉ ଗସାଗୁ ନିର୍ଣ୍ଣୟ କଲେ, ଏ ଦୁଇଟା ପ୍ରଣାଳୀ ଭିତରୁ ବା ଦୁଇଟା କୌଶଳ ଭିତରୁ ତୁମକୁ ଯେଉଁଟା ସହଜ ହେବ, ଯେଉଁଟି ସହଜ ହେବ, ସେଇ ପ୍ରଣାଳୀଟି ବ୍ୟବହାର କରି ତୁମେ ଆହୁରି ଏଇ ଦୁଇଟି, ତିନୋଟି, ଚାରୋଟି, ଛଅଟି, 10ଟି ଏଭଳି ଅନେକ ସଂଖ୍ୟା ମାନଙ୍କର ଏକାଥରକେ ଲସାଗୁ ଏବଂ ଗସାଗୁ ମଧ୍ୟ ତୁମେ ନିର୍ଣ୍ଣୟ କରିପାରିବ। ଆଶା କରୁଛି ତୁମମାନେ ନିଶ୍ଚିତ ଭାବରେ ଏଇ ଭାଗକ୍ରିୟା ମାଧ୍ୟମରେ ଲସାଗୁ ଗସାଗୁ ନିର୍ଣ୍ଣୟ କରିବା ପଦ୍ଧତି ଆମେ ଆଲୋଚନା କଲେ, ଦୁଇଟି ପଦ୍ଧତି ଆଲୋଚନା କଲେ, ତାହା ତୁମେ ବୁଝିପାରିଥିବ ଏବଂ